ନକଲି ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଫେକ୍ ସାର୍ଟିଫିକେଟରେ ସରକାରୀ ଚାକିରି କରୁଛନ୍ତି ଶିକ୍ଷକ। ଆର୍ଟିଆଇ ତଥ୍ୟ ପରେ ସାମ୍ନାକୁ ଆସିଲା ପ୍ରକୃତ ସତ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଜିଲ୍ଲା ସରକାରୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାଳମାଳ ନକଲି ଶିକ୍ଷକ। ଗତ 2 ବର୍ଷ ତଳେ ଏନେଇ ଅଭିଯୋଗ ହେବା ପରେ ଆରମ୍ଭ ହୋଇଥିଲା ଏହାର ଯାଞ୍ଚ ପ୍ରକ୍ରିୟା। ଆଉ ଯାଞ୍ଚରେ ଜିଲ୍ଲାରେ କାର୍ଯ୍ୟରତ ଥିବା ଅନେକ ନକଲି ଶିକ୍ଷକଙ୍କ ତାଲିକା ସାମ୍ନାକୁ ଆସିଥିଲା। ହେଲେ ପୂର୍ବର ବିଜେଡି ସରକାର ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ନ ବଢ଼ାଇ ଚୁପ୍ ବସିଥିଲେ, ଫଳରେ କାହାରି ବି ବିରୋଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଏବେ ନୂଆ ସରକାର ଆସିବା ପରେ ଏହି ନକଲି ଶିକ୍ଷକଙ୍କ ପୁରୁଣା ଫାଇଲ ଖୋଲାଯିବା ନେଇ ଆଶା ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ। ରାସଗୋବିନ୍ଦପୁର ବ୍ଲକର କିଛି ଅଭିଯୋଗକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏନେଇ ଧାରଣା ମଧ୍ୟ ଦେଇଥିଲେ। ବ୍ଲକର 9 ଜଣ ଶିକ୍ଷକ ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବାର ଅଭିଯୋଗ ହୋଇଛି। 2015ରୁ ଏମାନେ ଚାକିରି କରିଆସୁଥିବା ସହ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦରମା ମଧ୍ୟ ନେଇସାରିଲେଣି। ଆଉ ଏନେଇ ତଥ୍ୟ ପ୍ରମାଣ ସହ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ବି କାହାରି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ମାନେ ବିଟ୍ରେ କରାଯାଇକି ତାଙ୍କୁ ଚାକିରି ବରଦାସ୍ତ କରାଯାଇଛି, ଫଳରେ କି 9 ଜଣ ଶିକ୍ଷକଙ୍କୁ ଅବୈଧ ଭାବରେ ତାଙ୍କୁ ଚାକିରି ଦିଆଯାଇଛି, ଯାହାଫଳରେ ଏଠି ଯେଉଁ ଶିକ୍ଷକମାନେ ଥିଲେ ବା ଅନ୍ୟ କ୍ଲାର୍କ ବା ପିଅନ୍ ଥିଲେ ସେମାନଙ୍କୁ ବାଦ କରିଦିଆ ହେଇଛି, ଯାହାଫଳରେ ଆଜି ମାନେ କୋଟି କୋଟି ଟଙ୍କାରେ ସରକାରଙ୍କର ଇଏ କରାଯାଇଛି, ଆଉ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ସଞ୍ଚକତା କରିଛନ୍ତି, ଫଳରେ ଏମାନେ ବର୍ତ୍ତମାନ ବାଦ ହେଇ ପଡ଼ିଛନ୍ତି। ଆମେ ସବୁ ସଂଗ୍ରହ କରିକି ଆମେ କ'ଣ ଧାରଣାରେ ବସୁ ବର୍ତ୍ତମାନ। ଏପଟେ ଯଶୀପୁର ବ୍ଲକରେ ମଧ୍ୟ ଜଣେ ନକଲି ଶିକ୍ଷକ ନିଜ ଶିକ୍ଷକତା ଯୋଗ୍ୟତାର ଭୁଲ ପ୍ରମାଣପତ୍ର ଦେଇ 2007 ମସିହାରୁ ଆଜି ଯାଏଁ ଚାକିରି କରି ମୋଟା ଅଙ୍କର ଦରମା ନେଉଥିବା ଅଭିଯୋଗ ହୋଇଛି। ଶିକ୍ଷକ ଜଣକ 1991ରୁ 1993 ମସିହାରେ ଏକା ସମୟରେ ସିଟି ଓ ଯୁକ୍ତ 3 କରିଥିବା ବେଳେ 2017 ମସିହାରେ ପୁଣି ଯୁକ୍ତ 2 କରିଥିବା ଜଣାପଡ଼ିଛି। ଏବେ ଆର୍ଟିଆଇ ମାଧ୍ୟମରେ ଏହିସବୁ ତଥ୍ୟ ସଂଗ୍ରହ କରିବା ପରେ ଜୈନିକ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କଠାରୁ ଆରମ୍ଭ କରି ଗଣଶିକ୍ଷା ବିଭାଗ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିବା ବେଳେ ଏବେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 19 ଜଣ ଶିକ୍ଷକଙ୍କ ସମସ୍ତ ପ୍ରମାଣପତ୍ର ଯାଞ୍ଚ ତଥା ହେୟରିଂ କରାଯିବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଆମ ପାଖରେ ସବୁ ଆର୍ଟିଆଇ ରିପୋର୍ଟ ଅଛି, ରିପୋର୍ଟ ଥାଇ ମଧ୍ୟ ଅଭିଯୋଗ କରୁଛୁ ଯେ ଆମମାନଙ୍କୁ ଧରା ଜାଲି ସାର୍ଟିଫିକେଟ ଦେଇକି ଚାକିରି କରୁଛନ୍ତି, ଯେଉଁମାନେ ତାଙ୍କର ତଦନ୍ତ ହେଉ ତଦନ୍ତ ପାଇଁ ମଧ୍ୟ ଦିଆହେଉଛି, କିନ୍ତୁ ସେମାନେ ତଦନ୍ତ କରୁନାହାନ୍ତି। ଆଉ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି ସାର୍ଟିଫିକେଟ ଥାଇ ମଧ୍ୟ ସେମାନେ ଚାକିରି ପାଇପାରୁନାହାନ୍ତି, ବେକାର ହେଇକି ବୁଲୁଛନ୍ତି। ସେହି ସମୟ ଗୋଟିଏ ସମୟରେ ସେ +3 ଏବଂ CT କରିଛନ୍ତି, ତାପରେ +3 କଲା ପରେ +2 ସେ କରିଛନ୍ତି। ଜାଲି ସାର୍ଟିଫିକେଟ କେଉଁଠୁ ପାଉଛନ୍ତି, କେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି, ଏତେ ଦିନ ହେଲା କେମିତି ସେମାନେ ପଢ଼ାଉଛନ୍ତି, ତା ବିଷୟରେ ନିହାତି ତଦନ୍ତ ହେବା ଦରକାର, ଏବଂ ତାହେଲେ ଯାଇକି ଆମେ ଭଲ ଶିକ୍ଷକ ପାଇପାରିବୁ। ଶିକ୍ଷା ଯେଉଁଭଳି ଭାବରେ ଇମ୍ପୋର୍ଟାଣ୍ଟ ଗୋଟେ ବିଭାଗ, ତାହାର ଯେଉଁ ଭାଲ୍ୟୁ ଅଛି, ଯେଉଁ ଆମ ଛାତ୍ରମାନଙ୍କୁ ମିଳିବ, ଛୁଆମାନଙ୍କୁ ମିଳିବ, ତାହା କାଲିକା ଦିନରେ କାମରେ ଆସିବ। ତେଣୁକରି ମୋର ଗୋଟେ ଅନୁରୋଧ ରହିବ, ଆମର ନୂଆ ସରକାର ଯିଏ ଆସିଛନ୍ତି, ଯେତେ ଶୀଘ୍ର ହେବ ଏହାର ତଦନ୍ତ କରିକି ଆମର ଏଇ ଜାଲି ଶିକ୍ଷକମାନଙ୍କୁ ଚିହ୍ନଟ କରାଯାଉ। 23 ତାରିଖ ଆମ ଡେଟ୍ ଅଛି, 23 ତାରିଖ ହେୟରିଂ କରିସାରିଲା ପରେ ତାଙ୍କ ସାର୍ଟିଫିକେଟ୍ ଆମେ ଭେରିସୁନ୍ ପଠାଇଦେବୁ, ତାପରେ ସେଠି ଯାହା ସମୟ ଲାଗିବ ୟୁନିଭର୍ସିଟିରୁ, ସେଠୁ ଆସିଲା ପରେ ଆମେ କନ୍ସର୍ଣ୍ଣ ବିଓଙ୍କୁ ଦେଇଦେବୁ, ସେମାନେ ତାଙ୍କ ପ୍ରୋସିଡିଂ କରି ତାଙ୍କୁ ଡିସମିସ୍ କରିବେ। ଶିକ୍ଷାର ମନ୍ଦିର ହେଉଛି ବିଦ୍ୟାଳୟ, ଏଠାରେ ଛୋଟ ଛୋଟ ଶିଶୁଙ୍କର ଭବିଷ୍ୟତ ଗଢ଼ନ୍ତି ଶିକ୍ଷକ। ହେଲେ ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏଭଳି ନକଲି ଶିକ୍ଷକଙ୍କ ପ୍ରାଦୁର୍ଭାବ ସମଗ୍ର ଶିକ୍ଷା ବିଭାଗ ଏବଂ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରିପଦାରୁ କ୍ୟାମେରା ପର୍ସନ ହରିକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।